ଏଥେନ୍ସ ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ, ଆତତାଇର ଛୁରାମାଡ଼ରେ ତିନି ମୃତ, ଜଣେ ମହିଳାଙ୍କ ଗଳା କାଟି ଫୋପାଡ଼ି ଦେଲେ ଆତତାଇ, ଚାର୍ଲି ହେବ୍ଡୋ ପ୍ରସଙ୍ଗକୁ ନେଇ ଜଣେ ସ୍କୁଲ ଶିକ୍ଷକଙ୍କ ମୁଣ୍ଡ କାଟ ପରେ ଫ୍ରାନ୍ସରେ ଆଉ ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀ। ଫ୍ରାନ୍ସର ଏକ ଚର୍ଚ୍ଚରେ ଜଣେ ଅଜଣା ଆତତାଇ ତିନି ଜଣ ଲୋକଙ୍କୁ ଛୁରୀ ଭୁଷେଇ ହତ୍ୟା କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଫ୍ରାନ୍ସର ସହର ନାଇସ୍ରେ ଥିବା ନୋଟ୍ରେ ଡ୍ୟାମ୍ ଚର୍ଚ୍ଚରେ ଗୁରୁବାର ଦିନ ଏହି ଘଟଣା ଘଟିଛି। ଛୁରୀ ଧରିଥିବା ଜଣେ ବ୍ୟକ୍ତି ହଠାତ୍ ଚର୍ଚ୍ଚ ଆଗରେ ଥିବା ଜଣେ ମହିଳାଙ୍କ ମୁଣ୍ଡ କାଟିଦେବା ସହ ଅନ୍ୟ କେତେଜଣଙ୍କୁ ଛୁରୀ ଭୁଷେଇ ହତ୍ୟା କରିଦେଇଥିଲା। ପରେ ଦୁଇଜଣ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ପହଞ୍ଚି ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛନ୍ତି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଏହି ଆକ୍ରମଣର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି କୁହାଯାଇନାହିଁ। ନାଇସ୍ ସହରର ମେୟର ଏହି ଘଟଣାକୁ ଏକ ଆତଙ୍କବାଦୀ କାଣ୍ଡ ବୋଲି ଅଭିହିତ କରିଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ।